ଥରେ ଚିନ୍ତା କରନ୍ତୁ, ଫାଙ୍କା ସମୟରେ ଭାବନ୍ତୁ ବସିକି ଯେ ଯେଉଁ ଗୁରୁଙ୍କ ଦ୍ୱାରା ଆଜି ସବୁ କିଛି ମୋତେ ମିଳିଛି, ଯେଉଁ ଗୁରୁଙ୍କ ଦ୍ୱାରା ଆଜି କୌଣସି ପ୍ରକାର ଜ୍ଞାନର ଅଧିକାରୀ ମୁଁ ହେଇପାରିଛି ବା କିଛି ଟିକେ ତ ଜାଣିଛି ପ୍ରଭୁଙ୍କ କଥା ହଉ, ଯାହା ବି କିଛି ହଉ, ଆଉ ଲୋକମାନେ ବି କହୁଛନ୍ତି ଭଲ କଥା, ଯଦି ସବୁ ଗୁରୁଙ୍କ ଦ୍ୱାରା ହେଇଛି ତାହେଲେ ସେଇ ଗୁରୁଙ୍କୁ ଆମେ କିଭଳି ଭାବରେ ଭୁଲିଯିବା? ତୁମର ଲୟ ଥାଏ, କେବଳ ନମ୍ର ଭାବ ହେଇକି ଗୁରୁଙ୍କ କଥାକୁ ଶୁଣୁଥାନ୍ତି ଏବଂ ଟୋଟାଲି ଅନାନ୍ତିନି, ଉପରକୁ ଅନାନ୍ତିନି। ଆଜ୍ଞା, ଆମେ ଏମିତି କିଛି କିଛି ଭକ୍ତଙ୍କ ସହିତ, ଯେହେତୁ ପ୍ରଭୁଙ୍କର ଆଜ୍ଞା କିଛି ହୁଏତ ପୂର୍ବଜନ୍ମରେ ସୁକୃତ ଥିଲା ବା କୃପା ଥିଲା, ସେଇଭଳି ଆଜ୍ଞା ଭକ୍ତକୁ ଅଧମ ଦର୍ଶନ କରିଛି। ବର୍ତ୍ତମାନ ମହାମୟୀ ଖଣ୍ଡା ଧରିକି, ଖର୍ପର ଧରିକି ରେଡ଼ି ହେଇକି ଅଛନ୍ତି, ଆଉ ଥିଲେ ମାତ୍ର ସମୟ ନାହିଁ ଆଜ୍ଞା। ସେଥିପାଇଁ ତ ସବୁବେଳେ ଚ୍ୟାନେଲରେ ଆଗରୁ ଯାହା କହୁଥିଲୁ ଯେ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, କାହିଁକିନା ସମୟ ହେଲାଣି, ସେ ଟ୍ୟାଗ୍ ଲାଇନ୍ଟା ବର୍ତ୍ତମାନ ଚେଞ୍ଜ ହେଇଗଲା ଯେ ଆଉ ବେଳ ନାହିଁ ସୁଧୁରିବାକୁ, କାହିଁକିନା ସମୟ ହେଲାଣି। ଜୟ ଶ୍ରୀ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓର ପ୍ରସଙ୍ଗ କିଛି ନିଆରା, କିଛି ଅଲଗା ଅଛି ଏବଂ ଏହି ଭିଡ଼ିଓରେ ଆମେ ମହାପୁରୁଷଙ୍କର ଯେଉଁ ଗରୁଡ଼ ଗୀତା ରହିଛି ସେଥିରୁ କିଛି ପଦ ତାକୁ ଆମେ ନୋଟ୍ କରିଥିଲୁ ଏବଂ ସେଇ ପଦ କିଛି ଆଜି ଆପଣଙ୍କ ସମ୍ମୁଖରେ ରଖିବା ବା କଳିର ଯେଉଁ ପ୍ରାଦୁର୍ଭାବ ବର୍ତ୍ତମାନ ଅତି ମାନେ ଭୟଙ୍କର ଭାବରେ ଚାଲିଛି, ମହାପୁରୁଷମାନେ 600 ବର୍ଷ ପୂର୍ବରୁ ଏହି ଦିନମାନଙ୍କୁ ସେତେବେଳେ ଜାଣିପାରି ଲେଖିଦେଇ ଯାଇଥିଲେ ବା କଲମ କରିଥିଲେ। ଆଜି ଯାହା ଅକ୍ଷର ଅକ୍ଷର ସତ୍ୟ ହେବାକୁ ଲାଗିଲାଣି ବା ସତ୍ୟ ହେଉଛି ମଧ୍ୟ। ତେଣୁକରି ସେଇ ବିଷୟରୁ କିଛି ଆଜି ଗରୁଡ଼ ଗୀତାରୁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଆଜ୍ଞା, ଗରୁଡ଼ ଗୀତା ଚତୁର୍ଥ ଅଧ୍ୟାୟ ପୃଷ୍ଠା ନମ୍ବର 12ରେ ଠାକୁରେ ଲେଖିଛନ୍ତି, ମହାଘୋର କଳି ନିଶ୍ଚୟ ପଡ଼ିବ, ହରି ଆଶ୍ରେ ନରକର, ଶ୍ରୀକୃଷ୍ଣ ପାଦରେ ଚିତ୍ତ ଦେଇଥିଲେ ଘରେ ନ ପଶିବ ଚୋର। ଦେଖନ୍ତୁ, ସବୁବେଳେ ଆଜ୍ଞା ଆମେ କହିଛୁ, ଏବେ ବି କହି ରଖୁଛୁ, ବୁଝେଇବାର ସାମର୍ଥ୍ୟ ଆଜ୍ଞା ଆମର ନାହିଁ। ତେଣୁକରି ଆପଣମାନେ ଯେତିକି ବି ଆଜ୍ଞା ଆମ ଅଧମ ଯେତିକି ବି ବୁଝିଛି ସେଥିରୁ ସେଇଟା ଆପଣଙ୍କ ସମ୍ମୁଖରେ ରଖୁଛି। ପ୍ରକୃତ ଅର୍ଥ ବୁଝେଇବାର ସାମର୍ଥ୍ୟ ଆଜ୍ଞା ଆମର ନାହିଁ। ଯେ ଲେଖିଲେ ମହାଘୋର କଳି ନିଶ୍ଚୟ ପଡ଼ିବ, ହରି ଆଶ୍ରେ ନରକର। ପ୍ରକୃତରେ ଏହା ହିଁ ବର୍ତ୍ତମାନ ଗୋଟିଏ ମାତ୍ର ନାମ ଅଛି ଯେ ହରିନାମେ ଆମେ ଯଦି ଆଶ୍ରା କରିବା ବା ସେ ଜିନିଷକୁ ଯଦି ଜାବୁଡ଼ିକି ଧରିପାରିବା, ତାହେଲେ ଆମେ ଉଧୁରିବାର ବାଟ ଫିଟିଯିବ। ଗୁରୁଙ୍କ ଚରଣାବିନ୍ଦରେ ନିଜକୁ ସମର୍ପଣ କରି ଆମେ ହରି ବା ମାନେ ହରିଙ୍କ କଥା କିଭଳି ଭାବରେ କହିବା, ହରିଙ୍କ କଥା ଶ୍ରବଣ କରିବା, ଅନ୍ୟମାନଙ୍କୁ କହିବା, ବୁଝେଇବା, ଏଇସବୁ କଥା ଠାକୁର ଲେଖିଛନ୍ତି ଯେ ମହାଘୋର କଳି ନିଶ୍ଚୟ ପଡ଼ିବ, ହରି ଆଶ୍ରେ ନରକର, ଶ୍ରୀକୃଷ୍ଣ ପାଦରେ ଚିତ୍ତ ଦେଇଥିଲେ ଘରେ ନ ପଶିବ ଚୋର। ତେଣୁକରି କୃଷ୍ଣ ପୟରଙ୍କ କଥା ଠାକୁରେ ଲେଖିଛନ୍ତି। ତେଣୁକରି ତାଙ୍କ ପୟର ବିନା ଅନ୍ୟ ଗତି ନାହିଁ। ବର୍ତ୍ତମାନ ସେଇ ସମୟ ଘୋର କଳିରେ ଆମେମାନେ ପହଞ୍ଚିଛେ। ଗରୁଡ଼ ଗୀତାରେ ମହାପୁରୁଷ ଗରୁଡ଼ଙ୍କୁ ଏଇ କଥା କହିଛନ୍ତି। ସେଇଭଳି ଭାବରେ ପଞ୍ଚମ ଅଧ୍ୟାୟରେ ପୃଷ୍ଠା ନମ୍ବର 12ରେ କହିଛନ୍ତି ଯେ ପୁତ୍ର ହୋଇ ଯେବେ ଅନ୍ୟାୟ କରିବ, ପିତା କି ଦଣ୍ଡ ନ ଦେବ, ପରଜା ହୋଇ ରାଜାକୁ ନ ମାନିଲେ ସେ କି ଦଣ୍ଡ ନ ପାଇବ। କେତେ ବଡ଼ କଥା ଆଜ୍ଞା, ଦେଖନ୍ତୁ ବୁଝେଇକି ଲେଖିଛନ୍ତି। ଯଦି ଆପଣ ପୁଅ ହେଇଛନ୍ତି, ଯଦି ବାପାଙ୍କ ବୋଲହାକ ମାନୁନାହାନ୍ତି, ତାହେଲେ ନିହାତି ଭାବରେ ବାପା କ'ଣ ଦଣ୍ଡ ଦେବେନି? ଯଦି ରାଜା ହେଇଛନ୍ତି ବା ଯଦି ପ୍ରଜା ଆପଣ ହୋଇଛନ୍ତି, ରାଜାଙ୍କ କଥା ଅବମାନନା କଲେ ବା ନ ମାନିଲେ ରାଜା ଯେମିତି ଦଣ୍ଡ ଦେବେ, ସେଇଭଳି ଭାବରେ ଯଦି ଭକ୍ତଟିଏ ହେଇଛନ୍ତି, ପ୍ରଭୁଙ୍କର କଥା ଯଦି ଆମେ ନ ମାନିବା, କୁପଥଗାମୀ ହେବା ବା ବେପଥଗାମୀ ହେବା, ଅଲଗା ପଥରକୁ ଅନୁକରଣ କରିକି ଆମେ ଜୀବନ ଅତିବାହିତ କରିବା, ନିହାତି ଭାବରେ ଆଜ୍ଞା ଖରପରରେ ପଡ଼ିବା। ସେଇ କଥା ଆଜ୍ଞା ବା ଦଣ୍ଡଧାରୀ ଦଣ୍ଡ ଦେବେ, ସେଇ କଥା ମହାପୁରୁଷ ଗରୁଡ଼କୁ କହିଛନ୍ତି ପଞ୍ଚମ ଅଧ୍ୟାୟରେ। ଏବଂ ଷଷ୍ଠ ଅଧ୍ୟାୟ ପୃଷ୍ଠା ନମ୍ବର 15ରେ ଯେ ମୋର ପାଦେ ଯେହୁ ଚିତ୍ତ ଦେଇଥିବ, ତାକୁ ନ ଚିହ୍ନିବେ କେହି, ନ୍ୟୁନ ହୋଇଣ ଗୁପତେ ରହିବେ, ମୋହର ଭକତ ଯେହୁ। ମାନେ ଲେଖିଛନ୍ତି ଠାକୁରେ ଯେ ଯିଏ ମୋ ପାଦ ପଦ୍ମରେ ଲୟ ରଖିଥିବ ତାକୁ କେହି ଚିହ୍ନିବେନି। ଯେମିତି ଆପଣ ଦେଖନ୍ତୁ, ଭକ୍ତମାନଙ୍କୁ ନିନ୍ଦା ପଡ଼ୁଛି, ଭକ୍ତମାନଙ୍କୁ କଷଣ ପଡ଼ୁଛି, ତାଙ୍କର ଭକ୍ତର ଭାବକୁ କେହି ବୁଝିପାରୁଛନ୍ତି କି ବର୍ତ୍ତମାନ ସେଇ ସମୟରେ? ଆଗରୁ ଯେମିତି ଭାଇ ଜଣେ ଫୋନ୍ କରିଥିଲେ, ଯା ସେ ଯେଉଁ କଥା କହିଥିଲେ ଆମେ ପୂର୍ବ ଭିଡ଼ିଓରେ କହି ରଖିଥିଲେ, ସେଇଭଳି ଭାବରେ ଭକ୍ତ ଯିଏ ସବୁଆଡ଼ୁ ଥଳକୂଳ ତାଙ୍କର ମାନେ ଯିବ ଭାରି, ଚଉବାହା ଯେମିତି କଟିଯିବ, ଚାରି ଦୌଡ଼ି କଟା ଯେଉଁଟାକୁ କୁହାଯାଏ, ସବୁଆଡ଼ୁ ତାଙ୍କୁ ବିଚ୍ଛେଦ କରିଦିଆଯିବ। ସବୁ ପ୍ରଭୁ ସବୁକୁ ହରଣ କରିନେବେ। କେମିତି କିଭଳି ଭାବରେ ସେ ଏମିତି ପରୀକ୍ଷା କରିବେ, କିଭଳି ଭାବରେ ତୁମେ ସତ୍ପଥରେ ରହିବ, ସେଇଟା ହେଉଛି ଆମର କାମ। ଆଉ ସିଏ ସତ୍ପଥରୁ କାଟିକି ଅଲଗା ରାସ୍ତାକୁ କିଭଳି ଭାବରେ ତୁମକୁ ନେବେ, ଅଧୈର୍ଯ୍ୟ କରାଇବେ, ମାନେ ଧୈର୍ଯ୍ୟ ହରା କରିବେ, ବାରମ୍ବାର ଅସଫଳ, ମାନେ ତୁମେ ସେଇ କର୍ମରେ ବାରମ୍ବାର ଅସଫଳ ହେବ, ଯେମିତିକି ମନ ହେଇଯିବ ଯେମିତି ମୁଁ କୁପଥରେ ଯିବି ଭାରିକି, ଆଉ ମୋତେ ଏ ମାର୍ଗ ଆଉ ମାନେ ଆଉ ନାହିଁ, ଆଉ ଏ ମାର୍ଗରେ ମୁଁ ଯାଇପାରିବିନି, ଆଉ ଯଦି ଅଳ୍ପ ବାଟ ଯାଏ ତାହେଲେ ମୁଁ ନିହାତି ଭାବରେ ଥକି ପଡ଼ିଲିଣି ବା ଶରୀର ତ୍ୟାଗ କରିଦେବି। ଏଇଭଳି ମନୋଭାବ ବାରମ୍ବାର ବାରମ୍ବାର ଭକ୍ତଙ୍କ ମନରେ ସୃଷ୍ଟି ହେବ। ଯେଉଁମାନେ ବି ଠାକୁରଙ୍କର ମାର୍ଗରେ ଅଛନ୍ତି ସେମାନେ ଆଜ୍ଞା ଜାଣିପାରୁଥିବେ ଏଇ କଥାର ପ୍ରକୃତ ମର୍ମଟା କ'ଣ, ଯେ ମୋର ପାଦେ ଯେଉଁ ଚିତ୍ତ ଦେଇଥିବ ତାକୁ କେହି ନ ଚିହ୍ନିବେ। ଯିଏ ପ୍ରଭୁଙ୍କ ମାର୍ଗୀ ଅଛନ୍ତି, ହେଲା, କେହି ନ ଚିହ୍ନିବେ ଅର୍ଥ ହେଉଛି ତାଙ୍କୁ କେହି ଖାତିରି କରିବେନି, କୌଣସି ବାଟରେ ତାଙ୍କୁ ମାନେ ସେତିକି ଗୁରୁତ୍ୱ ଦିଆଯିବନି, କେହି ଜାଣିବେନି ସେ ପ୍ରଭୁଙ୍କର କର୍ମରେ ଅଛନ୍ତି ବୋଲି। ସେ ମାନେ ଯିଏ ପ୍ରଭୁଙ୍କର ପାଦ ପଦ୍ମରେ ଥିବ, ନିଜକୁ ସବୁବେଳେ ଲୁଚେଇକି ରଖୁଥିବ ଏବଂ ନିଜକୁ ସବୁବେଳେ ଛୋଟ କରଉଥିବ, ହଁ, ସେଇମାନଙ୍କୁ କୁହାଯାଇଛି ଯେ ନ୍ୟୁନ ହୋଇଣ ଗୁପତ ରହିବେ ମୋହର ଭକତ ଯେହୁ। ଭକ୍ତ ଯେହେତୁ ପ୍ରଭୁଙ୍କର, ସେ ସବୁ ଗୁପ୍ତରେ ରହୁଥିବେ, କେହି ବୋଲେଇ ହେଉନଥିବେ ଆଜ୍ଞା। ବର୍ତ୍ତମାନ ଯେମିତି ଆସିକି ସମସ୍ତେ କହୁଛନ୍ତି ଯେ ସେଇ ଯେଉଁ ଶିବକଳ୍ପରେ ଲେଖା ହେଇଥିଲା ଯେ ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହୁଁ ଦେଖା, ଏଇ ସେଇ କଥା ଆଜ୍ଞା। ଗୋଟେ ଭକ୍ତ କେବେ ବି ଏମିତି କହିବନି, କିନ୍ତୁ କଳିଯୁଗରେ ଜଣେ ଭକ୍ତ ବେଶ ଧରିଛନ୍ତି, ସେଇମାନେ ହିଁ ଏଇ କଥା ଗୁଡ଼ାକ ଆଜ୍ଞା ବାରମ୍ବାର କହୁଥିବେ ଯେ ମୁଁ ଜାଣିଛି ସେଇ ଅମକ ତାରିଖଟା ମସିହାଟା ମୁଁ ଖୋଲିପାରିବି, ମୁଁ ଜାଣିଛି ସେଠି ଅନେକ ଭକ୍ତ ଅଛନ୍ତି, ମୁଁ ଜାଣିଛି ପ୍ରଭୁଙ୍କର ଏଠି ଲୀଳା କରୁଛନ୍ତି, ପ୍ରଭୁଙ୍କର ପ୍ରକୃତ ଜନ୍ମସ୍ଥାନ ବା ପ୍ରକୃତ ତାଙ୍କର ଶରୀରରେ କ'ଣ ଚିହ୍ନ ଇଏ ସେ ଠାକୁର ଯେଉଁ କଥା ଲେଖିଛନ୍ତି, ନିଜ ଆଳରେ ସେମାନେ ସବୁ କହୁଥିବେ ଏଇଠି ପ୍ରଭୁ ଜନ୍ମ ହୋଇଛନ୍ତି, ଆପଣ ଏଇଠିକି ଆସନ୍ତୁ, ଏଇ କରନ୍ତୁ, ସିଏ କରନ୍ତୁ, ଏଇଭଳିଆ ସବୁ ସେମାନେ ସବୁ ଦେଖେଇ ହେଉଥିବେ। କିନ୍ତୁ ଠାକୁର ଏଠି କ'ଣ ଲେଖିଛନ୍ତି ଯେ ଭକ୍ତ ଯେ ନ୍ୟୁନ ହୋଇଣ ଗୁପ୍ତରେ ରହୁଥିବେ, ସେମାନେ ସବୁ ଗୁପ୍ତରେ ରହୁଥିବେ, କେଉଁଠି ଚିହ୍ନା ନ ଦେବେ, ସବୁଥିରେ ଥିବେ, କାଲ ଜଡ଼ା ପ୍ରାୟ ହୋଇକି ସେମାନେ ରହୁଥିବେ, ସବୁ ଜାଣିଥିବେ, କିଛି କହୁନଥିବେ, କହିବାର ଶକ୍ତି ଥିଲେ ମଧ୍ୟ ସେମାନେ କାଲ ଭଳି ବ୍ୟବହାର କରୁଥିବେ, ଜାଣିବାର ଶକ୍ତି ସବୁ ଥିଲେ ମଧ୍ୟ ମୂର୍ଖଙ୍କ ଭଳି ରହୁଥିବେ। ମୂର୍ଖ କୁହାଯାଏନି ଏଥିରେ, ଜ୍ଞାନର କଥା, ସବୁ ଜ୍ଞାନ ଥିଲେ ମଧ୍ୟ ଅଜ୍ଞାନୀ ବୋଲଉଥିବେ ଯେ ଆମେ କିଛି ଜାଣୁନାହୁଁ। ମାନେ ମାନେ ଭକ୍ତ ଏଇଭଳି ଭାବରେ, ପ୍ରକୃତ ଭକ୍ତ ଯେଉଁମାନେ ଏଇଭଳି ଭାବରେ ଥିବେ, ନିଜକୁ ଦିନହୀନ କହୁଥିବେ। ଯେଉଁଠି ମହାପୁରୁଷ ଦିନହୀନ, ଅକିଞ୍ଚନ, ପାମର କେତେ କଥା କହିଛନ୍ତି, ସେଠି ଭକ୍ତର କିଭଳି ଭାବରେ ସାହସ ହେବ ଯେ ପ୍ରକୃତରେ ଭକ୍ତ ହେଇଥିବ, ମହାପୁରୁଷଙ୍କ ବାକ୍ୟକୁ ମାନେ ବୁଝଉଥିବ, କିଭଳି ଭାବରେ ସିଏ ଏଇସବୁ କଥା ଗୁଡ଼ାକୁ କହୁଥିବ, ବଡ଼ପଣ ଗାରିମାପଣ ଦେଖାଉଥିବ? କେବେ ବି ନୁହଁ ଆଜ୍ଞା। ତେଣୁକରି ଯେଉଁମାନେ ଭକ୍ତ ଅଛନ୍ତି, ସେଇମାନେ ସବୁବେଳେ ନିଜକୁ ଗୁପ୍ତରେ ରଖୁଥିବେ। ଆଉ ସବୁଠୁ ଆଜ୍ଞା ଗୋଟେ ବଡ଼ କଥା ଯେ ଗୁରୁଙ୍କ ବିଷୟରେ ପଦେ କହିବି ଆଜ୍ଞା। ଗୁରୁ ଯେଉଁମାନେ ବି କରିଛନ୍ତି, କିଛି କିଛି ଜାଗାରୁ ଫୋନ୍ ବି ଆସୁଛି, କିଛି କିଛି ଜାଗାରୁ ଲୋକ ବି ମଝିରେ କେଉଁଠି ଯଦି ଭେଟ ହୁଅନ୍ତି ପଚାରନ୍ତି ଯେ ଆମେ ଗୁରୁ କରିକି ଯଦି ଏଇଭଳି କଥା ଯଦି ଉଠିଲା ଯେ ଗୁରୁଙ୍କର କୌଣସି କଥା ଖରାପ ଲାଗିଲା, ଏଇ ଗୋଟେ ଟପିକ୍ ଉପରେ ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି। ଆଉ କିଛି କଥା ଆଜ୍ଞା ଆମେ କହି ରଖିବୁ ଯେ ସବୁବେଳେ ସବୁ ସମୟରେ ଯଦି ଆପଣଙ୍କର ଗୁରୁଙ୍କ ସହିତ କିଛି ବି ବାର୍ତ୍ତାଳାପରେ ଏପଟ ସେପଟ ହେଉଛି ବା କିଛି କଥାକୁ ଆପଣ ବୁଝି ନ ପଚାରିକି ଗୁରୁଙ୍କ ଆଡ଼କୁ ଆଙ୍ଗୁଠି ଦେଖାଉଛନ୍ତି ଯେ ନାଇଁ ଏଇଠି ଗୁରୁ ଏଇଟା କହିବାର ଥିଲା, ଆମେ ଯେମିତି ପୂର୍ବ ଭିଡ଼ିଓରେ କହିଥିଲୁ, ସେଇଭଳି ଭାବରେ ଆପଣ ସେସବୁଥିରେ ପଡ଼ନ୍ତୁନି। ସେଇଟା ବର୍ତ୍ତମାନ ଦେଖନ୍ତୁ ପରୀକ୍ଷାର ସମୟ ଚାଲିଛି। କୌଣସି ନା କୌଣସି ମାୟା, କୌଣସି ନା କୌଣସି ମାନେ ଦ୍ୱାରା ଆସକ୍ତି ହେଇ, କୌଣସି କୁସଙ୍ଗର ଆସକ୍ତି ହେଇ, କୁପ୍ରକୃତିର ଲୋକଙ୍କ ସହିତ ମିଶି ବା ଆପଣ ସଠିକ୍ ଜ୍ଞାନକୁ ନ ବୁଝିପାରି ଆପଣ ଯେଉଁ ଆଳରେ ଆପଣଙ୍କୁ ଯାହା କୁହାଯାଉଛି ସେଥିରେ ଭାସିଯାଇ ଯଦି ଗୁରୁଙ୍କର କୌଣସି ନା କୌଣସି ଅବମାନନା କରୁଛନ୍ତି, ଦୀର୍ଘ ବର୍ଷ ଧରି ରହିଥିବା ସମ୍ପର୍କଟି ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ଭାଙ୍ଗିଯିବ। ଯାହାଫଳରେ ଆମେ ଏକରେ ତ ଗୁରୁଦ୍ରୋହୀ ହେଇଯିବା, ଦୁଇରେ ଆମକୁ ଆଉ ସେ ପଥ ମିଳିବନି, ଆମେ ଦିଗହରା ହେଇଯିବା ବା ବେପଥଗାମୀ ହେଇଯିବା। ଯାହାଫଳରେ ଆମେ ନିହାତି ଭାବରେ ଯେମିତି ଆମେ ସବୁବେଳେ କହି ରଖିଛୁ ଯେ ଖର୍ପରରେ ପଡ଼ିଯିବା। ବର୍ତ୍ତମାନ ମହାମାୟୀ ଖଣ୍ଡା ଧରିକି, ଖର୍ପର ଧରିକି ରେଡ଼ି ହେଇକି ଅଛନ୍ତି, ଆଉ ତିଳେ ମାତ୍ର ସମୟ ନାହିଁ ଆଜ୍ଞା। ସେଥିପାଇଁ ତ ସବୁବେଳେ ଚ୍ୟାନେଲରେ ଆଗରୁ ଯାହା କହୁଥିଲୁ ଯେ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, କାହିଁକିନା ସମୟ ହେଲାଣି, ସେ ଟ୍ୟାଗ୍ ଲାଇନ୍ଟା ବର୍ତ୍ତମାନ ଚେଞ୍ଜ ହେଇଗଲା ଯେ ଆଉ ବେଳ ନାହିଁ ସୁଧୁରିବାକୁ, କାହିଁକିନା ସମୟ ହେଲାଣି। କାରଣ ସେ ସମୟଟା ବର୍ତ୍ତମାନ ଦିନକୁ ଦିନ ଦିନକୁ ଦିନ କ୍ଷିପ୍ର ଗତିରେ ବଢ଼ି ଚାଲିଛି। ତେଣୁକରି ଗୁରୁଙ୍କ ଚରଣରେ ସବୁବେଳେ ନିଜକୁ ନିୟୋଜିତ ରଖିବା। ଯଦି କିଛି କଥା ଅଛି ଆପଣ ବାରମ୍ବାର ଆଲୋଚନା କରନ୍ତୁ। ଏକ ମନ ଏକ ବାକ୍ୟ, ସବୁ ଏକାକ୍ଷର କଥା କୁହାଯାଇଛି ନା, ସେଟା ଆଉ ଆଜ୍ଞା କିଛି ନୁହଁ। କେବଳ ଭାବ ଆପଣଙ୍କର ଏକ ରହିବା କଥା, ଏକ ଭାବ ରହିବା ଦରକାର, ଏକ ବାକ୍ୟ ରହିବା କଥା, ଏକ ଲୟ ରହିବା ଦରକାର, ସବୁ ଏକ ଭାବ ହେବ, ସେଇଆ ହିଁ, ସେଇଟା ହିଁ ଏକାକାର ଆଜ୍ଞା। ଆଉ କୌଣସି ଗୋଟେ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଭକ୍ତି ପଥରେ ରହିକି ତରିବାକୁ ଚାହୁଁଛନ୍ତି ବା ଉଧୁରିବାକୁ ଚାହୁଁଛନ୍ତି, ତାଙ୍କର କୌଣସି ଆଜ୍ଞା ତପସ୍ୟାର ଆବଶ୍ୟକ ନାହିଁ। ଯେତିକି ଅଧମ ଜାଣିଛି ଆଜ୍ଞା, କୌଣସି ତପସ୍ୟାର ଆବଶ୍ୟକ ନାହିଁ। ଆମକୁ କେବଳ ସେଇ ଭକ୍ତି ଟିକକ ଜାଗ୍ରତ କରିକି ରଖିବାର ଅଛି, ଭକ୍ତି ପଥରେ ଯିବାର ଅଛି, ପ୍ରଭୁଙ୍କୁ ଭୟ କରିବାର ଅଛି, କାହିଁକିନା ଭୟରୁ ଭକ୍ତି ଜାଗ୍ରତ ହୁଏ। ମନରେ ଯଦି ଆଜ୍ଞା ଦମ୍ଭପଣ ଆସିଗଲା, ତାହେଲେ କେବେ ବି ଆଜ୍ଞା ଭକ୍ତି ଆସିବନି, କେବେ ବି ଭକ୍ତି ଆସିବନି। ଦମ୍ଭପଣ ଆସିଲେ ଆପଣ କାହାକୁ ଭୟ ହିଁ କରିପାରିବେନି। କାହା କଥା ଛାଡ଼ିଛନ୍ତି, ବେଳେବେଳେ ଯଦି ଗୁରୁଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ସେତେବେଳେ ବି କିଛି ନା କିଛି ଆପଣ କହିଦେଇ ପାରନ୍ତି, ଯେଉଁ କଥା ବି ତାଙ୍କୁ କଷ୍ଟ ଦେଉଥାଉ କି ନ ଦେଉଥାଉ, କିନ୍ତୁ ଆପଣଙ୍କ ଆଡ଼ୁ କଥା ପାଇଯିବ। ଯେଉଁଠି ଗୁରୁଙ୍କର ମାନେ ସାମ୍ନାରେ ଆଖି ଉଠେଇକି ଚାହିଁବା ବି, କିଛି କିଛି ଭକ୍ତ ଏଭଳି ଅଛନ୍ତି ଅନାନ୍ତିନି ଆଜ୍ଞା, ପାଦ ପଦ୍ମରେ ଲୟ ଥାଏ, କେବଳ ନମ୍ର ଭାବ ହେଇକି ଗୁରୁଙ୍କ କଥାକୁ ଶୁଣୁଥାନ୍ତି ଏବଂ ଟୋଟାଲି ଅନାନ୍ତିନି, ଉପରକୁ ଅନାନ୍ତିନି ଆଜ୍ଞା। ଆମେ ଏମିତି କିଛି କିଛି ଭକ୍ତଙ୍କ ସହିତ, ଯେହେତୁ ପ୍ରଭୁଙ୍କର ଆଜ୍ଞା କିଛି ହୁଏତ ପୂର୍ବ ଜନ୍ମରେ ସୁକୃତ ଥିଲା ବା କୃପା ଥିଲା, ସେଇଭଳି ଆଜ୍ଞା ଭକ୍ତକୁ ଅଧମ ଦର୍ଶନ କରିଛି। ଆଉ ସେମିତିଆ ଭକ୍ତଙ୍କୁ ଆଜ୍ଞା ଦେଖିଛୁ, ମାନେ ପୁରା ସମ୍ପୂର୍ଣ୍ଣ ଶରୀର ମନ ବାକ୍ୟ ସବୁ ମାନେ ଶୁଆଇ ଦିଅନ୍ତି ପ୍ରଭୁଙ୍କ ପାଖରେ, ମାନେ ସ୍ୱଭାବରୁ ଜଣା ପଡ଼ିଯାଏ। ତା ଅର୍ଥ ନୁହେଁ ଯେ ପ୍ରଭୁଙ୍କ ପାଖରେ ଶୋଇପଡ଼ନ୍ତି, ମାନେ ମନକୁ ଛୋଟ କରିଦିଅନ୍ତି, ଯାହାଫଳରେ ସେ ପ୍ରଭୁଙ୍କର ଶରଣାପନ୍ନ ହେଇଯାଆନ୍ତି। ସେଇ କଥା କହିଛନ୍ତି। ଏମିତି କିଛି କିଛି ଭକ୍ତଙ୍କୁ ଦେଖିଛୁ ଆମେ, ଯଦି ପଚାରୁ ଯେ ଆଜ୍ଞା କାହିଁକି ଆପଣ ଏମିତି, ମାନେ ତ ଗୁରୁଙ୍କ ସାମ୍ନାସାମ୍ନି ହେଇପାରିବେ ବା ଗୁରୁଙ୍କୁ ଅନେଇ କହିପାରିବେ ନା ନାହିଁ, ଆମର ସବୁବେଳେ ଗୋଟିଏ କାମ କରିବାର ଅଛି ଯେ ପ୍ରଭୁଙ୍କ ପାଦ ପଦ୍ମରେ ଲୟ ରଖିବାର ଅଛି, ଆଉ ପ୍ରଭୁଙ୍କୁ ଅନେଇବାର ସାମର୍ଥ୍ୟ ଆମର ନାହିଁ। ମାନେ ଏଇଭଳି କେତେ କେତେ ଉଚ୍ଚ କୋଟିର କଥା ସେମାନେ କୁହନ୍ତି। ସେଇଭଳି ଭକ୍ତ ଆଜ୍ଞା ସେମାନେ। ଆଉ କିଛି କିଛି ଜଣ ଆମେ ଆଜ୍ଞା ଦେଖିଛୁ, ଆମେ କାହାକୁ ଇଙ୍ଗିତ କରିକି କହୁନୁ, ଆମେ କିଛି କିଛି ଚ୍ୟାନେଲରେ ଦେଖିଛୁ ଗୁରୁ ବୋଲି ବୋଲେଇ ହେଉଛନ୍ତି, କିନ୍ତୁ ସାମ୍ନାରେ ଆସିକି କହୁଛନ୍ତି ବହୁତ କଥା। ଗୁରୁ ସାମ୍ନାରେ ବସିଥିବେ, ବହୁତ କଥା ଆଲୋଚନା କରୁଛନ୍ତି। ବହୁତ କଥା ଆଲୋଚନା କରିସାରିଲା ପରେ ପରବର୍ତ୍ତୀ ସମୟରେ ଆଜ୍ଞା ମାନେ ଗୁରୁଙ୍କୁ କହୁଛନ୍ତି ଯେ ଆଜ୍ଞା ଆଜି ଏଇ ବିଷୟରେ ଆଲୋଚନା ହେଉଛି, ଆପଣ କିଛି କହିବେ? ତା ପୂର୍ବରୁ 10 ମିନିଟ୍ ତାଙ୍କ କଥା ଚାଲିବଣି। ସେ ଯେଉଁ ମହାଶୟ କହୁଥିବେ, ଚ୍ୟାନେଲର ଯିଏ ମୁଖ୍ୟ ଥିବେ, ତାଙ୍କ କଥା 10 ମିନିଟ୍ ଚାଲିବଣି। ମାନେ ଭିଡ଼ିଓ ଯଦି 15 ମିନିଟ୍ ହେଇଥିବ, ମିନିମମ୍ 5 ମିନିଟ୍ 7 ମିନିଟ୍ ପାଖାପାଖି ସେ ନିଜ କଥା ରଖିବେ। ତାପରେ ଗୁରୁ ସେଥିରୁ ଯେଉଁ 5-10 ମିନିଟ୍ ଆଲୋଚନା କରିବେ, ସେଥିରୁ ବି 2-3 ମିନିଟ୍ ତାଙ୍କର ବି ରହିବ। ଏସବୁ ତ ଆଜ୍ଞା ଠିକ୍ ନୁହଁ। ଆମେ ଯେତେବେଳେ ଦେଖୁ, ଗୋଟେ କଥା ପ୍ରସଙ୍ଗ ପଡ଼ିଲା ବୋଲି କେବଳ ଆପଣଙ୍କ ସହିତ ଆଲୋଚନା କରିବା ମାନେ କଲି, ସେଇଟା ମାନେ ଠିକ୍ ନୁହଁ। କିନ୍ତୁ ଆମେ ସବୁବେଳେ ମାନେ ଗୁରୁ ହେଉଛନ୍ତି ଚିରପୂଜ୍ୟ। ଆମେ ଯେମିତି ଆଗରୁ କହିଛୁ ଯେ ଗୁରୁ ହେଉଛନ୍ତି ଗୁରୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ଏଇସବୁ କଥା। ତେଣୁକରି ଆମେ ଯଦି ଗୁରୁଙ୍କ ସଂସ୍ପର୍ଶରେ ଆସିଛେ ବା ସଦ୍ଗୁରୁ ପ୍ରାପ୍ତ କରିଛେ, ତାହେଲେ କିଭଳି ଭାବରେ ତାଙ୍କ ସହିତ ଆମେ ଯୋଡ଼ି ହେଇକି ଶେଷ ପର୍ଯ୍ୟନ୍ତ ରହିବା, ସେଇ ଜିନିଷ ଆମେ କରିବା। ଯଦି ଗୁରୁଙ୍କ ସହିତ କଥା ହେଇପାରୁନେ, ଯଦି ଗୁରୁଙ୍କ ସହିତ ଭେଟ ହେଇପାରୁନି, ନ ହଉ କିଛି କଥା ନାହିଁ, ଫୋନ୍ ମାଧ୍ୟମରେ ହଉ, ଅଳ୍ପ ସମୟ ପାଇଁ ହଉ ପଛିକା, କିଛି ତ ଆଲୋଚନା କରିବା। ହଁ, ବର୍ତ୍ତମାନ ପରୀକ୍ଷାର ସମୟ ଚାଲିଛି। ବର୍ତ୍ତମାନ ସମସ୍ତେ ଯେମିତି ଗୋଟେ ଅଣସୂତ୍ରରେ ରହିଲା ଭଳିଆ ଅଣନିଶ୍ୱାସୀ ସମସ୍ତେ ଅନୁଭବ କରୁଛନ୍ତି। ବର୍ତ୍ତମାନ ସେଇ ସମୟ ଚାଲିଛି। ଯଦି ଆପଣଙ୍କର ମନ ଅସ୍ଥିର ରହୁଛି, ହଁ, ଆମ ମନ ବି ବେଳେବେଳେ ଅସ୍ଥିର ରହୁଛି ଆଜ୍ଞା। ବର୍ତ୍ତମାନ ଏଇ ସମୟକୁ ଲକ୍ଷ୍ୟ କରିକି ଆମେ ଏଇ ନିଜର ବ୍ୟକ୍ତିଗତ କଥା କହୁଛୁ। ଆମ ମନ ବି ବେଳେବେଳେ ଅସ୍ଥିର ରହୁଛି। ସବୁ ବାକ୍ୟ ବୁଝିଲେ ସୁଦ୍ଧା, ସବୁ ଜିନିଷକୁ ଜ୍ଞାତ କରୁଥିଲେ ସୁଦ୍ଧା ମନ ବେଳେବେଳେ ଅସ୍ଥିର ହୋଇଯାଉଛି। ତେଣୁକରି ଏଇ ସମୟରେ ଧୈର୍ଯ୍ୟର ଆବଶ୍ୟକ ରହିଛି। ତେଣୁ ଗୁରୁ ପ୍ରତି ଥିବା, ଗୁରୁଙ୍କ ପ୍ରତି ଥିବା ଅତୁଟ ବିଶ୍ୱାସକୁ କେବେ ଭାଙ୍ଗନ୍ତୁନି। ଥରୁଟେ ଚିନ୍ତା କରନ୍ତୁ, ଯାହାଙ୍କ ଦ୍ୱାରା ଆପଣ ଆଜି ଏଇଠି ପହଞ୍ଚିଛନ୍ତି, ଯାହାଙ୍କ ଦ୍ୱାରା ଆଜି ସବୁ କିଛି ଆପଣ ପାଇଛନ୍ତି, ଏବଂ ତାଙ୍କୁ ଭୁଲି ଯାଇକି ସେଇ ଜିନିଷରେ ଆପଣ ଯଦି ମାତିବେ, ତାହେଲେ କିଭଳି ଭାବରେ ଆଜ୍ଞା ଦେଖନ୍ତୁ ଆପଣ କୁଆଡ଼କୁ ଯାଉଛନ୍ତି। ଥରେ ଚିନ୍ତା କରନ୍ତୁ, ଫାଙ୍କା ସମୟରେ ଭାବନ୍ତୁ ବସିକି ଯେ ଯେଉଁ ଗୁରୁଙ୍କ ଦ୍ୱାରା ଆଜି ସବୁ କିଛି ମୋତେ ମିଳିଛି, ଯେଉଁ ଗୁରୁଙ୍କ ଦ୍ୱାରା ଆଜି କୌଣସି ପ୍ରକାର ଜ୍ଞାନର ଅଧିକାରୀ ମୁଁ ହେଇପାରିଛି ବା କିଛି ଟିକେ ତ ଜାଣିଛି ପ୍ରଭୁଙ୍କ କଥା ହଉ, ଯାହା ବି କିଛି ହଉ, ଆଉ ଲୋକମାନେ ବି କହୁଛନ୍ତି ଭଲ କଥା, ଯଦି ସବୁ ଗୁରୁଙ୍କ ଦ୍ୱାରା ହେଇଛି, ତାହେଲେ ସେଇ ଗୁରୁଙ୍କୁ ଆମେ କିଭଳି ଭାବରେ ଭୁଲିଯିବା? କିଛି କିଛି ଭକ୍ତମାନେ ବି ଅଛନ୍ତି, ଫୋନ୍ କରନ୍ତି ଯେ ଏଇସବୁ ଜିନିଷ ଆଜ୍ଞା ଆଜି ଆମ ସହିତ ଘଟୁଛି, ଆମେ କ'ଣ କରିବା? ଆମେ ସେଇଠି ତ କେବଳ ଗୋଟିଏ କଥା କହୁ, ଆମେ ତ ଜାଣିନୁ, ଆପଣଙ୍କ ଗୁରୁ ଯିଏ ବି ହେଇଥାନ୍ତୁ, ସିଏ ସବୁବେଳେ ଚିରପୂଜସ୍ୟ। ଗୁରୁ ଯିଏ ବି ହୁଅନ୍ତୁ, ଗୁରୁ ଯିଏ ବି ହୁଅନ୍ତୁ, ଯଦି ଗୁରୁଙ୍କୁ ଗୁରୁ ଅନ୍ୟମାନଙ୍କ ଆଗରେ ଅନ୍ୟମାନେ ତାଙ୍କୁ ଚୋର କହୁଛନ୍ତି, ଅନ୍ୟମାନେ ତାଙ୍କୁ ଭଣ୍ଡ କହୁଛନ୍ତି, ସିଏ କିନ୍ତୁ ଯଦି ଆପଣ ଗୁରୁ କରୁଛନ୍ତି, ସିଏ ଆପଣଙ୍କ ପାଇଁ ଗୁରୁ। ସିଏ ଆଉ କାହା ପାଇଁ କ'ଣ ହେଇଥାଇ ପାରନ୍ତି, କିନ୍ତୁ ସିଏ ଆପଣଙ୍କ ପାଇଁ ଗୁରୁ। ଏଇ ଜିନିଷଟା ଆମେ ଜାଣିଛୁ ଆଜ୍ଞା। ତେଣୁକରି ଆପଣ ଡାଇରେକ୍ଟ ସେମିତି କହିପାରିବେନି ଯେ ଗୁରୁ ସେଇଭଳି ବୋଲି। ଆପଣଙ୍କ ପାଇଁ ଗୁରୁ ହେଉଛନ୍ତି ମହାନ, ଆପଣଙ୍କ ପାଇଁ ଗୁରୁ ହେଉଛନ୍ତି ଈଶ୍ୱର। ମୁଖ୍ୟ ଜିନିଷ ଆଜ୍ଞା, ଆମ ପୁରୁଣା ଚ୍ୟାନେଲରେ ଗୋଟେ ଥିଲା, ମୁଖ୍ୟ ଜିନିଷ ଗୋଟେ ଥିଲା ଯେ ଗୁରୁଙ୍କୁ ଆଗ ପ୍ରଣାମ ଗୋବିନ୍ଦକୁ ପଛ, ଗୋଟେ କଥା ଥିଲା ଆଜ୍ଞା। ତାର ମର୍ମଟା ହେଉଛି, ଯଦି ଗୁରୁ ବି ଅଛନ୍ତି, ଗୋବିନ୍ଦଙ୍କ କଥା ପଡ଼ିଛି, ତାହେଲେ ଗୁରୁଙ୍କୁ ଆମେ ଅଗ୍ରାଧିକାର ଦେବା। ସାମ୍ନାରେ ଯଦି ଗୋବିନ୍ଦ ଠିଆ ହେଇଛନ୍ତି, ପ୍ରଭୁ ନାରାୟଣ ଠିଆ ହେଇଛନ୍ତି, ଏପଟେ ଗୁରୁ ଠିଆ ହେଇଛନ୍ତି, ତାହେଲେ ଗୁରୁଙ୍କୁ ଆମେ ପ୍ରଥମେ ପଚାରିବା ବା ପ୍ରଣାମଟି ତାଙ୍କୁ ହେବା। ତେଣୁକରି ଗୁରୁ ଏତେ ମାନେ ଉର୍ଦ୍ଧ୍ୱରେ ଅଛନ୍ତି। ତେଣୁକରି ଗୁରୁ ବାକ୍ୟ ତ ସବୁବେଳେ କହିଛୁ, ଆମେ ବୁଝେଇ ପାରିବୁନି, କୌଣସି ସାମର୍ଥ୍ୟ ନାହିଁ। ତେଣୁକରି ଆଉ କିଏ ଯଦି ବୁଝେଇ ପାରିବେ ସେ ଅଲଗା କଥା, ଆମେ ଜାଣି କହିପାରିବୁନି। ତାଙ୍କର ମହିମା ଆମେ ଗୁଣଗାନ କରିପାରିବୁ ନାହିଁ। ଯଦି ପ୍ରଭୁଙ୍କ କଥା ପଦେ କହିଦେଲେ ସିଏ ଅଲଗା କଥା, କିନ୍ତୁ ଗୁରୁଙ୍କ ବାକ୍ୟ ଆଜ୍ଞା ଆମେ କହିପାରିବୁନି, ଗୁରୁଙ୍କ କଥା କହିପାରିବୁନି। ଏତେ ବଡ଼ ମହିମା ତାଙ୍କର ଅଛି। ତେଣୁକରି ଯେଉଁମାନେ ବି ଗୁରୁଙ୍କ ପଥରେ ଅଛନ୍ତି, ସେମାନେ ନିହାତି ଭାବରେ ତାଙ୍କ ପାଖକୁ ଥରେ ଫେରି ଆସନ୍ତୁ। ନିହାତି ଭାବରେ ଆଉ ଥରେ ବିଚାର କରନ୍ତୁ ଯେ ଆପଣ କ'ଣ କରିଛନ୍ତି, କ'ଣ ନାହିଁ। ତେଣୁ ବେପଥଗାମୀ ହୁଅନ୍ତୁନି। ପ୍ରକୃତରେ କହିବା କଥା ହେଲା, ବେପଥଗାମୀ ହୁଅନ୍ତୁନି। ଠାକୁର ଏମିତି ବହୁତ କଥା କହିଛନ୍ତି ଯେ ନିଜକୁ କେତେ ତୁଚ୍ଛ କରିଛନ୍ତି। ବର୍ଣ୍ଣ ଟୀକାରେ ଗୋଟେ ଦୁଇଟି ପଦ ଥିଲା, ଆମେ ତାକୁ ସଂଗୃହୀତ କରିଥିଲୁ। ସେ ନାହିଁ ମୋର ବିପ୍ରବର୍ଣ୍ଣେ ଆଶା, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମାନେ କହୁଛନ୍ତି, ନାହିଁ ମୋର ବିପ୍ରବର୍ଣ୍ଣେ ଆଶା, କ୍ଷତ୍ରିୟ ବୈଶ୍ୟରେ ନାହିଁ ଭରସା, ସାନ ହେଲେ ମନ ସରୁଆ ହୋଇ ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ। ମାନେ ନିଜକୁ କେତେ ଛୋଟ କରିଛନ୍ତି। ଏଠି କୌଣସି ଗୋଟେ ଜାତି କଥା ପଡ଼ିନି ଆଜ୍ଞା। ଜାତି ପ୍ରଥାକୁ, ଯେଉଁ ଆମର ଛୋଟ ବଡ଼ ଏସବୁ କଥାକୁ ମହାପୁରୁଷ ବହୁତ ବିରୋଧ କରିଛନ୍ତି। ତାଙ୍କଠୁ ବହୁତ ଉର୍ଦ୍ଧ୍ୱରେ ଯାଇକି ସେଇ କଥା କହିଛନ୍ତି, ମାନେ ଶୂଦ୍ର ଭାବ ପ୍ରକାଶ କରିଛନ୍ତି। ଜାତି କଥା ଉଠିନି ଏଠି। ଏଇଭଳି ଭାବରେ ସେ ନିଜକୁ କେତେ ଛୋଟ କରିଛନ୍ତି। ଯଦି ମହାପୁରୁଷ ହେଇକି ଆଜ୍ଞା ନିଜକୁ କେତେ ତୁଚ୍ଛ, ହୀନ, ଆମର ଦିନହୀନ କେତେ ସବୁ କଥା କହିଛନ୍ତି, ଯଦି ଗୁରୁ କିଛି ଆମ ଭଲ ପାଇଁ କହୁଛନ୍ତି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଭିଡ଼ିକି ଯାଉଛେ। ଯେଉଁ ଯେଉଁ କଥା ବି ଯେ ମାନେ ବ୍ୟକ୍ତିଗତ ଜୀବନରେ ଯେଉଁମାନଙ୍କର ଘଟୁଛି, ତାହେଲେ ସେ କେମିତି ହେବ? ସିଏ ତ ଆମ ଭଲ ପାଇଁ କହୁଛନ୍ତି ନା। ତେଣୁକରି ଆମେ ସେ କଥାକୁ ନିହାତି ଭାବରେ ବୁଝିବା, ପଚାରିବା। ତେଣୁକରି ବର୍ତ୍ତମାନ ସେ ସମୟ ବି ପାଖେଇ ଗଲାଣି, ଆଉ ବେଶୀ ଦିନ ନାହିଁ। ଯଦି ଗୁରୁଙ୍କ ମାର୍ଗରୁ ଆମେ ସେପଟକୁ ଯାଉଛେ ଭାରି ବା କୁପଥକୁ ଯାଉଛେ ଭାରି, ନିହାତି ଭାବରେ ଆମେ ଦେବୀଙ୍କ ଖର୍ପରରେ ପଡ଼ିବା, ତିଳେ ମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ ଯେଉଁ ହିସାବରେ ଆପଣ ଦେଖୁଥିବେ, ସଂସାରର ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ ଆପଣ ବୁଝିପାରୁଥିବେ ସଂସାର କୁଆଡ଼କୁ ଗଲାଣି। ବାରମ୍ବାର ଦେଖନ୍ତୁ, ବର୍ତ୍ତମାନ ୟୁରୋପରେ ହେଉ, ଆପଣଙ୍କର ଫିଲିପାଇନ୍ସରେ ହେଉ, ଆପଣଙ୍କର ଏକଡ଼େ ଜାପାନରେ ହେଉ, ବିଭିନ୍ନ ପ୍ରକାର ମାନେ ଭୂମିକମ୍ପ, ପ୍ରାକୃତିକ ବିପର୍ଯ୍ୟୟ ମାନ ଦେଖାଗଲାଣି। ଭାରତ ବର୍ଷରେ ଖୁବ୍ କମ୍ ଦିନ ଭିତରେ ଏ ଜିନିଷ ଘଟି ଯାଇପାରେ। ଆମେ ତ କହିପାରିବାନି ହେବନି ବୋଲି। କାହିଁକି? ଯେହେତୁ ଭାରତବର୍ଷ ଏକ ପବିତ୍ର ଭୂମିରେ ଆମେ ସମସ୍ତେ ଜନ୍ମଗ୍ରହଣ କରିଛେ, ପ୍ରଭୁଙ୍କର ଯେହେତୁ ଏଠି ଜନ୍ମ ରହିଛି, ନିହାତି ଭାବରେ କିଛିଟା ମାତ୍ରାରେ ତ ଆମକୁ ସେ ସୁଯୋଗ ଦେଉଛନ୍ତି, ପ୍ରତି ମୁହୂର୍ତ୍ତରେ ବଦଳିବା ପାଇଁ ସୁଯୋଗ ଦେଉଛନ୍ତି। ଯେତେବେଳେ ହିସାବ କରନ୍ତୁ, ବେଲୁନ ଗୋଟେରେ ପବନ ଯେତେବେଳେ ପଶୁଛି, ଅତି ଜୋର ହେଇଗଲେ ଯେତେବେଳେ ଫାଟୁଛି, କେଡ଼େ ଜୋରେ ଗୋଟେ ସାଉଣ୍ଡ ହେଉଛି, ସେଇଭଳି ଭାବରେ ବର୍ତ୍ତମାନ ପାପର ଭାରା ବଢ଼ି ସାରିଲାଣି। ତେଣୁକରି ଯଦି ଭାରତବର୍ଷରେ ହେଇନି, ଯେତେବେଳେ ଆଗକୁ ହେବ କ୍ଷିପ୍ର ଗତିରେ ହେବନି ବୋଲି ଆମେ କହିପାରିବା କି? ତେଣୁକରି କିଛି ବି ହେଉ, ଆମେ ସିଆଡ଼କୁ ଯିବାନି। ଆମେ ସବୁବେଳେ ଗୋଟିଏ କଥା କହି ରଖିଛୁ, ଏବେ ବି କହୁଛୁ, ମାନେ ଆମର ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ସବୁକୁ ଧରିକି ଆମେ ବାଟ ଚାଲିବା। ତେଣୁକରି ଯଦି ଆମେ ସେଥିରୁ କୁପଥଗାମୀ ହେଉଛେ, ନିହାତି ଭାବରେ ଆମେ ଖର୍ପରରେ ପଡ଼ିବା। ମହାପୁରୁଷଙ୍କ କଥା ଚ୍ୟାନେଲ ଭାଇମାନେ ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି ଆଜ୍ଞା ଅନୁରୋଧ କରୁଛି ଯେ ଆମେ ନିଜ ନିଜ ଭିତରେ ମନାନ୍ତର ନ ଘଟେଇକି ସମସ୍ତେ ଗୋଟେ ଭାଇ ଭଳିଆ, ଗୋଟେ ଭାଇଚାରା ହେଇକି ସମସ୍ତେ ରୁହନ୍ତୁ। ଆଉ ମହାପୁରୁଷଙ୍କର ବାଣୀକୁ ପ୍ରଚାର ପ୍ରସାର କରିବା ଦିଗରେ କେବଳ ଏକ ମନୋଭାବ ନେଇ ପ୍ରଚାର ପ୍ରସାର କରନ୍ତୁ। ଯେଉଁଠି ବି କିଛି ଜିନିଷ ଅନ୍ୟାୟ ଦେଖୁଛନ୍ତି, ତାକୁ ବିରୋଧ କରନ୍ତୁ। କେବଳ ଟଙ୍କା ପଇସା ଇନକମ୍ କରନ୍ତୁନି ମହାପୁରୁଷ ବାଣୀକୁ ନେଇକି। ପ୍ରଚାର ପ୍ରସାର ଦିଗରେ ଗୋଟେ ସକାରାତ୍ମକ ଦିଗରେ ସବୁ କଥାକୁ ନିଅନ୍ତୁ। ଆଉ ବି ପ୍ରଭୁ ନିହାତି ଭାବରେ ତାଙ୍କୁ କ୍ଷମା କରିଦିଅନ୍ତୁ, ମୋର ଆଶା। ଆଉ ସର୍ବଶେଷରେ ସେ ଗୋଟିଏ କଥା କହି ରଖିବି ଯେ ଆଉ ବେଳ ନାହିଁ ସୁଧୁରିବାକୁ, କାହିଁକି ନା ସମୟ ହେଲାଣି। ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ।